ପୁଣି ଲୋକମାନେ କବାଟ ଖୋଲି ଦେଖିଲା ବେଳକୁ ବୋହୂଟି ଅଚେତ ହେଇକି ତଳେ ପଡ଼ିଛି। ତାପରେ ତାକୁ ସାଷ୍ଟମ କରି ବା ଚେତା କରାଇ ଘରକୁ ନେଲେ। ଦେବୀ ନଦୀ ଅତି ସରୁ ନଦୀ ଭାବରେ ବହି ଯାଉଥିଲା। ବର୍ତ୍ତମାନ ପୁରୀ ଜିଲ୍ଲାର ବଡ଼କଣ ଗ୍ରାମ ନିକଟରେ ଅବସ୍ଥିତ। ସ୍ୱପ୍ନାଦେଶ ହେଲା ବାଙ୍କି ଚର୍ଚ୍ଚିକାଙ୍କ ମନ୍ଦିର ବେଢା ଭିତରେ ଯେତେ ପଥର ସବୁ ଥିଲା, ଏତେ ନମ୍ବର ପଥରକୁ ମୂର୍ତ୍ତି ତିଆରି ହବ। ଆମ ପୂର୍ବ ଓଷକଣା ଗ୍ରାମ ସେତେବେଳେ ଓଷକଣା ଗ୍ରାମ ନାମରେ ନାମିତ ଥିଲା। ଆକସ୍ମିକ ଭାବରେ ରୋଷେଇ ଘରେ ନିଆଁ ଲାଗିଗଲା। 8 ଦିନ କି 15 ଦିନ ଯିବା ପରେ ମା ବ୍ରାହ୍ମଣକୁ ସ୍ୱପ୍ନାଦେଶ ହେଲେ। ଠାକୁରାଣୀକି ଦର୍ଶନ କରି ଇଏ ଅସମ୍ଭବ ଘଟଣା ବାବଦରେ ତର୍ଜମା କଲେ। ଏ ଦୁଇ ଠାକୁରାଣୀଙ୍କ ନାମରେ 16 ଏକର ଜମି ଖଞ୍ଜିଲେ। ନମସ୍କାର, ଆପଣ ଦେଖୁଛନ୍ତି ତଥ୍ୟ ଟିକା ଚ୍ୟାନେଲ। ଆଉ ଆଜି ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ଅନ୍ତର୍ଗତ ପୂର୍ବ ଓଷକଣା ଗ୍ରାମ, ଯେଉଁଠି ଅବସ୍ଥିତ ଅଛନ୍ତି ହଜାର ହଜାର ଭକ୍ତଙ୍କ ଆସ୍ଥାର କେନ୍ଦ୍ର ମା ଚର୍ଚ୍ଚିକାଇ। ଆଧ୍ୟାତ୍ମିକତା ଏବଂ ପ୍ରକୃତିର ଏକ ଅପୂର୍ବ ସମନ୍ୱୟ। ଆଜି ଆମେ ଆପଣଙ୍କୁ ନେଇଯିବୁ ଏମିତି ଏକ ପବିତ୍ର ମାଟିକୁ। ହଁ ଆଜ୍ଞା, ଆମ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ପୂର୍ବ ଓଷକଣା ଗ୍ରାମ। ଏହି ଗାଁର ପ୍ରାକୃତିକ ଦୃଶ୍ୟ ଅତ୍ୟନ୍ତ ମନୋରମ ଓ ହୃଦୟସ୍ପର୍ଶୀ। ହଁ ଆଜ୍ଞା, ସହରର କୋଳାହଳ ଠାରୁ ଅନେକ ଦୂରରେ ଶାନ୍ତ ସ୍ନିଗ୍ଧ ପରିବେଶ ଏବଂ ସବୁଜିମାର ଚାଦର ଭିତରେ ହସୁଛି ଏଇ ଆମର ଛୋଟିଆ ଗାଁ ପୂର୍ବ ଓଷକଣା। ଏହି ସୁନ୍ଦର ଗ୍ରାମର ହୃଦୟ ସ୍ପନ୍ଦନ ହେଉଛନ୍ତି ମା ଚର୍ଚ୍ଚିକାଇ। କାହିଁ କେଉଁ ପୁରାତନ କାଳରୁ ପୁରୁଷ ପୁରୁଷ ଧରି ମା ଏଠାରେ ପୂଜା ପାଇ ଆସୁଛନ୍ତି। ମାଙ୍କର ମହିମା ଅପାର। ଅଞ୍ଚଳବାସୀଙ୍କ ବିଶ୍ୱାସ ଅଛି ଯେ ମା ଚର୍ଚ୍ଚିକାଇ ହେଉଛନ୍ତି ସେମାନଙ୍କର ସୁରକ୍ଷା କବଚ। ମାଙ୍କର ଦରବାରରୁ କେହି କେବେ କଦାପି ଖାଲି ହାତରେ ଫେରନ୍ତି ନାହିଁ। ବିଶ୍ୱାସ ଓ ଭକ୍ତିର ସହ ମାଙ୍କୁ ଯିଏ ଯାହା ମାଗିଥାଏ, ମା ତାର ମନସ୍କାମନା ପୂର୍ଣ୍ଣ କରନ୍ତି। ପ୍ରତ୍ୟେକ ପବିତ୍ର ପୀଠ ପଛରେ ଥାଏ ଏକ ଅପୂର୍ବ ଆଉ ଦିବ୍ୟ କାହାଣୀ। ସେହିପରି ମା ଚର୍ଚ୍ଚିକାଙ୍କର ଏହି ଦିବ୍ୟ ପୀଠରେ ଆବିର୍ଭାବକୁ ନେଇ ଏକ ଅପୂର୍ବ କାହାଣୀ ମଧ୍ୟ ରହିଛି। ତାକୁ ଆଜି ମଧ୍ୟ ଗ୍ରାମବାସୀ ଓ ପ୍ରତ୍ୟେକ ଭକ୍ତମାନେ ଅତ୍ୟନ୍ତ ଶ୍ରଦ୍ଧାର ସହ ସ୍ମରଣ କରନ୍ତି। ଜୟ ମା ଚର୍ଚ୍ଚିକାଇ ଦେବୀ ନମୋ ନମ। ମୋ ନାଁ ଶରତ ଚନ୍ଦ୍ର ନାୟକ, ଗ୍ରାମ ପୂର୍ବ ଓଷକଣା, ଥାନା ନାଉଗାଁ, ଜିଲ୍ଲା ଜଗତସିଂହପୁର। କେଉଁ ଅନାଦି କାଳରୁ ଏ ମାଙ୍କର ଆବିର୍ଭାବ ଘଟିଛି, ସେଇ ବିଷୟରେ କିଛି ମୁଁ କହିବାକୁ ଯାଉଛି। ଇଏ ପବିତ୍ର କ୍ଷେତ୍ର ହେଉଛି ମା ଚର୍ଚ୍ଚିକାଙ୍କ କ୍ଷେତ୍ର। ଦୀର୍ଘ 300 ବର୍ଷ ଉର୍ଦ୍ଧ୍ୱରୁ ମାଙ୍କ ଅବସ୍ଥାନ ଏଇ ଗ୍ରାମରେ ଅଛି। ଇଏ ମାଙ୍କ ଆବିର୍ଭାବ ଅତି ଅସମ୍ଭବ ଭାବରେ ଘଟିଛି। ସେତେବେଳର ଦେବୀ ନଦୀ ଅତି ସରୁ ନଦୀ ଭାବରେ ବହି ଯାଉଥିଲା, ଯାହାକି ବର୍ତ୍ତମାନ ପୁରୀ ଜିଲ୍ଲାର ବଡ଼କଣ ଗ୍ରାମ ନିକଟରେ ଅବସ୍ଥିତ। ସେଇ ସରୁ ନଦୀ ଦେବୀ ନଦୀ ପାଖରେ ଆମ ପୂର୍ବ ଓଷକଣା ଗ୍ରାମ ସେତେବେଳେ ଓଷକଣା ଗ୍ରାମ ନାମରେ ନାମିତ ଥିଲା। ତାର ଉତ୍ତରକୁ ଦକ୍ଷିଣ ବାଡ଼ ବୋଲି ଗୋଟିଏ ଧାନ ଗହୀର ଥିଲା, ଯାହାକି ସେଇ ଓଷକଣା ଗ୍ରାମର ଦକ୍ଷିଣ ବାଡ଼ ଧାନ ଗହୀରର ଉତ୍ତରକୁ ଓଷକଣା ଗ୍ରାମଟି ଅବସ୍ଥିତ ଥିଲା। ଓଷକଣା ଗ୍ରାମର ଅଧିବାସୀ ମାନେ ସେଇ ସରୁ ଦେବୀ ନଦୀକୁ ଯାଇ ନିଜର ଗାଧୁଆ ପାଧୁଆ, ସ୍ନାନ, ନିତ୍ୟକର୍ମ ସବୁ କରୁଥିଲେ। ସେତେବେଳର ସମୟ ଏତେ ସ୍ୱଚ୍ଛଳ ନଥିଲା, ତେଣୁ ଲୋକେ ସେଇ ନଦୀରେ ନିଜର ବ୍ୟବହାର୍ଯ୍ୟ କାର୍ଯ୍ୟକ୍ରମ ସବୁ କରୁଥିଲେ। କିଛି କାଳ ଏହିପରି ଗତ ହେଇଯିବା ପରେ ବନ୍ୟା ସମୟରେ ବନ୍ୟା ପାଣିରେ ଆମର ଏଇ ମା ଚର୍ଚ୍ଚିକା ସେ ଆସି ଅତଡ଼ା ଦାଢ଼ରେ ମୁହଁ ମାରିକିରି ରହିଥିଲେ। ଲୋକମାନେ ଗାଧୁଆ ପାଧୁଆ କରି ଆସନ୍ତି। 8 ଦିନ କି 15 ଦିନ ଯିବା ପରେ ମା ବ୍ରାହ୍ମଣକୁ ସ୍ୱପ୍ନାଦେଶ ହେଲେ ଯେ ମୁଁ ହଉଛି ଚର୍ଚ୍ଚିକା, ବାଙ୍କିରୁ ମୁଁ ଆସିଛି, ତେଣୁ ମୋତେ ଶୀଘ୍ର ନେଇ ମନ୍ଦିରରେ ଉପବେଶନ କରି ପୂଜା କର, ନହେଲେ ବହୁତ ଅସୁବିଧା ହେବ। ତେଣୁ ବ୍ରାହ୍ମଣ ମାନେ ଯାଇ ପ୍ରକୃତ ମୂର୍ତ୍ତିକୁ ନେଉଟେଇ ଦେଖିଲା ବେଳକୁ ବିରାଟ ବିଗ୍ରହ ମୂର୍ତ୍ତି। ତେଣୁ ସେ ବାଜା ବାଜା ବଜେଇ, ଖୋଳ କରତାଳ କରି, ଶଙ୍ଖ ହୁଳହୁଳି ଦେଇ ମାଙ୍କୁ ଆଣିକିରି ଗ୍ରାମରେ ତାଙ୍କ ପାଇଁ ଘର ନିର୍ମାଣ କରି ଅବସ୍ଥାନ କରାଇଲେ। ମାଙ୍କର ସେବା ପୂଜା ଭଲରେ ଚାଲିଲା। ସମସ୍ତେ ବି ଆନନ୍ଦିତ ହେଲେ। ଠାକୁରାଣୀଙ୍କ ପ୍ରତି ସମସ୍ତଙ୍କର ଗୋଟେ ଭୟ ବି ରହିଲା ଓ ସମ୍ବେଦନ ରହିଲା। ତେଣୁ କିଛି ଦିନ ଯିବା ପରେ ଆକସ୍ମିକ ଭାବରେ ରୋଷେଇ ଘରେ ନିଆଁ ଲାଗିଗଲା। ରୋଷେଇ ଘରେ ନିଆଁ ଲାଗିଯିବା ପରେ ପଣ୍ଡାମାନେ ତଥା ଗ୍ରାମ ଲୋକମାନେ ଦୌଡ଼ି ଯାଇଥିଲେ। ନିଆଁକୁ ନିର୍ବାପିତ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ହେଇପାରିଲା ନାହିଁ। ସେ ଠାକୁର ଘରକୁ ଆକ୍ରମଣ କଲା ନିଆଁ। ସେଠି ବି ପଶିଗଲା ନାହିଁ। ଠାକୁର ଘର ଆଉ ରୋଷ ଘର ଇଏ ସମ୍ପୂର୍ଣ୍ଣ ଭାବରେ ପୋଡିଗଲା। ପୋଡି ସାରିଲା ପରେ ନନା ଆଉ ଆମ ଗ୍ରାମ ଲୋକ ଯାଇ ଦେଖିଲା ବେଳକୁ ବିଗ୍ରହ ବି ନାହିଁ, ସେ ବି ଶେଷ ହେଇଯାଇଛି। ତାପରେ ଚିନ୍ତା ଭାଳେଣି ପଡିଲା, କଣ କରିବା। ସେଠୁ ସମସ୍ତେ ଚିନ୍ତା କଲେ, ଇଏ ତ ମା ଚର୍ଚିକା ଆସିଥିଲେ ବାଙ୍କିରୁ, ଆମେ ବାଙ୍କି ଯିବା। ବ୍ରାହ୍ମଣ ତଥା ଗ୍ରାମ ଲୋକ ଯାଇ ବାଙ୍କିରେ ପହଞ୍ଚିଲେ। ବାଙ୍କିରେ ପହଞ୍ଚି ସେଠି 21 ଦିନ ଅଧିଆ ପଡିଲେ। 21 ଦିନ ଅଧିଆ ପଡିବା ପରେ ସ୍ୱପ୍ନାଦେଶ ହେଲା, ବାଙ୍କି ଚର୍ଚିକାଙ୍କ ମନ୍ଦିର ବେଢା ଭିତରେ ଯେତେ ପଥର ସବୁ ଥିଲା, ଏତେ ନମ୍ବର ପଥରକୁ ମାନେ ନିର୍ଦ୍ଦେଶ ହେଲା ଯେ ଏଇ ପଥର ଖଣ୍ଡିକ ମୂର୍ତ୍ତି ତିଆରି ହବ। ତାପରେ ସେଇ ପଥର ଖଣ୍ଡିକ ମୂର୍ତ୍ତି ତିଆରି ହେଲା। ମା ଚର୍ଚିକାଙ୍କୁ ନା ସାହାଯ୍ୟରେ ଗ୍ରାମକୁ ଅଣାଗଲା। ଗ୍ରାମକୁ ଅଣାଗଲା ପରେ ପୁଣି ତାଙ୍କ ଆସ୍ଥାନରେ ତାଙ୍କୁ ପ୍ରତିଷ୍ଠା କରେଇ କାର୍ଯ୍ୟକ୍ରମ ସବୁ ଚାଲିଲା। ତାପରେ ନଦୀ ତ ଦେବୀ ନଦୀ ସବୁବେଳେ ପାଇଁ ଉତ୍ଶୃଙ୍ଖଳିତ ଭାବରେ ଖାଇ ଖାଇ ଚାଲିଛି। ସେ ଏରିଆ ନଦୀ ଗର୍ଭରେ ଲୀନ ହେଲା, ସେ ଯୋଉଠି ଠାକୁରାଣୀ ଥିଲେ। ତାପରେ ଆମ ଓଷକଣା ଗ୍ରାମର ଜାଗା ଥିଲା ପୂର୍ବକୁ, ତେଣୁ ଗ୍ରାମ ଲୋକ ସମସ୍ତେ ଉଠି ଆସିଲେ ପୂର୍ବ ଦିଗକୁ। ତାପରେ ମା ସେଠୁ ତାପରେ ଆସିଲେ। ମା ଆସିବା ପରେ ମାଙ୍କୁ ଏଠାରେ ଅବସ୍ଥାପିତ କରାଗଲା। ଯେଉଁଠାରେ ଭକ୍ତି ଥାଏ, ସେଠି ନୀତି ଓ ପରମ୍ପରାର ଏକ ବିଶେଷ ମହତ୍ଵ ରହିଥାଏ। ସେହିପରି ମା ଚର୍ଚିକାଙ୍କର ଏହି ପବିତ୍ର ପୀଠରେ ଦୈନିକ ନୀତିକାନ୍ତି ଅତି ନିଷ୍ଠାର ସହିତ ପାଳନ କରାଯାଏ। ତେବେ ଚାଲନ୍ତୁ ଜାଣିବା ମାଙ୍କର ଦୈନିକ ନୀତିକାନ୍ତି ସମ୍ବନ୍ଧରେ। ମାଙ୍କର ଭୋର 5ଟା ସମୟରେ ମନ୍ଦିର ଫିଟା ଯାଇ ମଙ୍ଗଳ ଆଳତି କରାଯାଏ ଏବଂ ତାପରେ ମାଙ୍କର ସ୍ନାନ ନୀତି ହୁଏ। ସ୍ନାନ ନୀତି ପରେ ମାଙ୍କୁ ବାଳଭୋଗ, କଦଳୀ, ଫଳ ଇତ୍ୟାଦି ଭୋଗ କରାଯାଏ। ଏହାପରେ 12ଟା ସମୟରେ ମାଙ୍କ ଧୂପ ସମୟ। 12ଟା ଧୂପ ସମୟରେ ମାଙ୍କର ଅରୁଆ ଭାତ, ଡାଲମା, ଖଟା ଯାହା ହେଇଥାଏ ଭୋଗ ନୀତି କରାଯାଏ ଏବଂ ଲୋକମାନେ ବି ପ୍ରସାଦ ପାଆନ୍ତି। ତାପରେ ସନ୍ଧ୍ୟା ସମୟକୁ ମାଙ୍କର ଆଳତି କାମ ଆରମ୍ଭ ହୁଏ। ଆଳତି ହେଇସାରିଲା ପରେ ମାଙ୍କର ଖଟ ସେଜ ସବୁ ବିଛା ଯାଇ ମାଙ୍କର ସନ୍ଧ୍ୟା ପହଡ କରାଯାଏ। ରାତିରେ ଭାଗବତ ପାଠ କରାଯାଏ ଏବଂ ପହଡ ମଧ୍ୟ କରାଯାଏ। ପର୍ବପର୍ବାଣୀ ହେଉଛି ଆମ ସଂସ୍କୃତି ଓ ଭକ୍ତିର ଏକ ଅବିଚ୍ଛିନ୍ନ ଅଂଶ। ଏହି ପବିତ୍ର ପୀଠରେ ପର୍ବପର୍ବାଣୀର କଥା ଆସିଲେ ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ଓ ଆଧ୍ୟାତ୍ମିକ ପରିବେଶ ଆହୁରି ଭକ୍ତିମୟ ହୋଇଯାଏ। ମାଙ୍କର ଏଠାରେ 12 ମାସରେ 13 ପର୍ବ ପାଳିତ ହୁଏ। ମାଙ୍କର ପ୍ରଥମ ପୂଜା ଷୋଳ ପୂଜା। ତାଙ୍କ ପାଖରେ 8 ଦିନ ଚଣ୍ଡୀପାଠ କରାଯାଏ ଏବଂ 16 ଦିନ ପର୍ଯ୍ୟନ୍ତ 16 ପ୍ରକାର ବେଶ ହୁଅନ୍ତି ମା। ଷୋଳ ପୂଜା ବେଶ ପରେ ମାଙ୍କୁ ରାତ୍ରି ସମୟରେ 16 ଛଟେଇକି ଘିଅ ରେ ହୋମ କରାଯାଏ। ତାପରେ ଲକ୍ଷାଧିକ ଲୋକ, ଗ୍ରାମର ଗ୍ରାମବାସୀ ମାନେ, ଅନ୍ୟାନ୍ୟ ଲୋକ ମଧ୍ୟ ଆସି ଲକ୍ଷାଧିକ ଲୋକ ଏଠାରେ ପ୍ରସାଦ ସେବନ କରନ୍ତି। ଏବଂ କାର୍ତ୍ତିକ ମାସ ସମୟରେ ଏଠାରେ ରାହାସ ପୂଜା କରାଯାଏ। ରାହାସ ପରେ ଦୋଳ ପୂର୍ଣ୍ଣିମା। ଏହିପରି ମାଙ୍କର ବିଭିନ୍ନ ସମୟରେ ଚୈତ୍ର ମାସରେ ଚୈତ୍ର ପୂର୍ଣ୍ଣିମା, ବିଭିନ୍ନ ପର୍ବ ଏହିପରି ପାଳନ କରେ। ଭକ୍ତିର ସବୁଠାରୁ ବଡ ଶକ୍ତି ହେଉଛି ବିଶ୍ୱାସ ଏବଂ ସେହି ବିଶ୍ୱାସ ହିଁ ଆଜି ବାନ୍ଧି ରଖିଛି ହଜାର ହଜାର ଭକ୍ତଙ୍କୁ ମାଙ୍କର ଏହି ପବିତ୍ର ପୀଠ ସହିତ। ଅନେକ ଭକ୍ତ ମାଙ୍କର ଅଲୌକିକ କୃପା ଓ ଚମତ୍କାର ବିଷୟରେ ବର୍ଣ୍ଣନା କରିଥାନ୍ତି। ତେବେ ଚାଲନ୍ତୁ ଜାଣିବା ମାଙ୍କର ମହିମା ସମ୍ବନ୍ଧରେ। ମା ଚର୍ଚିକାଙ୍କର ଅସୀମ ଅପାର ମହିମା। ଆମେ ଘରେ ଶୋଇଥିବୁ, ଯଦି ବାଡିରେ ଷଣ୍ଢ ଧାନ ଖାଇଲା, ମା ଡାକିବାରେ, ତୋ ବିଲ ବାଡିରେ ପଶି ଷଣ୍ଢ ଧାନ ଖାଇଲେ, ଯା ଯା ଯା। ଆଉ ଏହିପରି ମା କାହାର ଯେକୌଣସି ମାନସିକ ଥାଏ, କାହାର ପୁଅ ହଉନି, କାହାର କୋଉ ପ୍ରକାର ଯେତେ ଶରୀରର ଅସୁବିଧା ଥାଏ, ସବୁ ମାଙ୍କ ପାଖେ ମାନସିକ କଲା ପରେ ତାର ଶରୀର ଆରୋଗ୍ୟ ହୋଇଯାଏ। ମାଙ୍କୁ ଏହିପରି ପ୍ରତ୍ୟେକ ଗୁରୁବାରରେ ମଧ୍ୟ ବହୁତ ସ୍ତ୍ରୀ ଲୋକ ଏଠାରେ ମାଙ୍କ ପାଖକୁ ଆସନ୍ତି, ବିଭିନ୍ନ ପ୍ରକାର ଭୋଗ ଆଣି ମାଙ୍କ ପାଖରେ ମାନସିକ ରଖନ୍ତି ଏବଂ ମା ସେମାନଙ୍କର ଦୁଃଖ ବୁଝନ୍ତି। ଏହିପରି ଗ୍ରାମର ଅଧିକାଂଶ ଲୋକ ଠାକୁରଙ୍କର କୃପା ପାଇ ଆନନ୍ଦରେ ଅତିବାହିତ କରୁଛନ୍ତି। ଏବେ ମାଙ୍କର ବହୁତ ଅପାର କରୁଣା ଅଛି, କାରଣ ଯେତେ ଖରା, ବର୍ଷା, ଝଡ଼ ଝଞ୍ଜାରେ ପ୍ରତ୍ୟେକ ଦିନ ମୁଁ ମାଙ୍କ ମନ୍ଦିରକୁ ଆସେ ଏବଂ ଏ ମାଙ୍କ ମହିମା ଅପାର। ଯିଏ ଯାହା ମନସ୍କାମନା କରିଛି, ମା ତାର ମନସ୍କାମନା ପ୍ରତ୍ୟେକଟି ପୂରଣ କରିଛନ୍ତି। ନିଜର ଅନୁଭୂତି ଯିଏ ଅଙ୍ଗେ ନିଭେଇଛି ସେ ଜାଣିଛି। ତେଣୁ ମୁଁ ଅନେକ ଥର ମାଙ୍କୁ ସ୍ମରଣ କରି ଅନେକ କାମରେ ଯାଏ, କିନ୍ତୁ ମା ମୋର ମନସ୍କାମନା ପୂରଣ କରନ୍ତି। ତେଣୁ ମାଙ୍କର ବହୁତ ଅପାର କରୁଣା ଅଛି। ଜୟ ମା ଚର୍ଚିକାଇ। ଜୟ ମା ଚର୍ଚିକାଇ। ଖାସ କରି କହିବି ମାଙ୍କର ଅପାର କରୁଣା, କଣ ଯେ କହିବି, ମାଙ୍କର କରୁଣା କହିବା ପାଇଁ ମୋର ସକ୍ଷମ ନାହିଁ। ତଥାପି ଯେତିକି ଜାଣିଛି ମୋ ଅନୁଭୂତିରେ କହୁଛି। ଯେତେ ଦୁଃଖରେ ଥାଏ, ପ୍ରାୟ ମୋ ଘରେ ଯେତେ ଶୁଭ କାମ ହୁଏ, ମୋ ମନେ ଗୋଟେ ଏମିତି ଆସେ କି ପ୍ରତିଦିନ ସକାଳେ ମୁଁ ଯିବି, ମାଙ୍କୁ ଆଗ ସାରି ଦେଇକି ଆସିବି, ତାପରେ ମୋ କାମ ଶୁଭ ହବ। ଏହା ଭାବିକିରି ମୁଁ ଯେକୌଣସି କାମ କରିଥାଏ, ସବୁ ମୋର ଶୁଭ ହୋଇଥାଏ। ଆଉ ତ କଣ କହିବି, ବହୁତ କଥା ଏମିତି ଅଛି। ଜୟ ମା ଚର୍ଚିକାଇ। ବ୍ରାହ୍ମଣ ଘରେ ପୁଅଟିଏ ବିବାହ ହେଲେ ବୋହୂ ଘରକୁ ଆସିଲେ ସେ ଆଗ ଠାକୁରାଣୀକି ମୁଣ୍ଡିଆ ମାରି ଘରେ ପ୍ରବେଶ କରନ୍ତି। ଗୋଟିଏ ବୋହୂଟିଏ ବିବାହ ହେଇ ଆସିଥିଲା, ସେ ଜାଣିନି, ବ୍ରାହ୍ମଣ ସାହିର ଲୋକମାନେ କେହି ତାକୁ ଏକଥା କହିନାହାନ୍ତି, ତେଣୁ ସେ ଏ ବିଷୟରେ ଅନଭିଜ୍ଞ। ରାତିକି ଗୋଟିଏ ବୁଢୀ ଲୋକ କହିଲା, ମା, କାଲି ତୁ ଠାକୁରାଣୀଙ୍କ ପାଖରେ ମୁଣ୍ଡିଆ ମାରିକିରି ଆସିଛୁ ନା? ମା, ମୁଁ ଏ ବାବଦରେ ଜାଣି ନାହିଁ। ନା, କାଲି ସକାଳୁ ଗାଧେଇ ପାଧେଇକିରି ଯାଇକିରି ମୁଣ୍ଡିଆ ମାରିବୁ। ବୋହୂଟି ଭୟରେ ଗାଧୁଆ ପାଧୁଆ ସାରି ଯାଇ ଠାକୁରାଣୀଙ୍କ ମନ୍ଦିରରେ ମୁଣ୍ଡିଆ ମାରିଲା। ମୁଣ୍ଡିଆ ମାରିବା ସମୟରେ ଆକସ୍ମିକ ଗୋଟେ ଚିତ୍କାର ଶୁଣାଗଲା। ଲୋକେ, ସାହି ଲୋକ ଦୌଡ଼ିକିରି ଯାଇ ଦେଖିଲା ବେଳକୁ ଯେ ଠାକୁରାଣୀଙ୍କ ପାଟିରୁ ହାତେ ଖଣ୍ଡେ କପଡା ଓହଳିଛି, ଶାଢୀ, ଏ ସ୍ତ୍ରୀ ଲୋକ ନାହିଁ। ସେଇଠୁ ସମସ୍ତେ କାବା ହେଲେ। ସେଇଠୁ ତାପରେ କବାଟ ବନ୍ଦ କରି ଶଙ୍ଖ, ହୁଳହୁଳି, ଘଣ୍ଟ ଘଣ୍ଟା ବଜେଇ ସେଇଠୁ ହରିବୋଲ ହୁଳହୁଳି ରେ ଚାଲିଲା। 2 ଘଣ୍ଟା 3 ଘଣ୍ଟା ପରେ ପୁଣି ଗୋଟେ ଚିତ୍କାର ଶୁଣାଗଲା। ପୁଣି ଲୋକମାନେ କବାଟ ଖୋଲି ଦେଖିଲା ବେଳକୁ ସେ ବୋହୂଟି ଅଚେତ ହେଇକି ତଳେ ପଡିଛି। ତାପରେ ତାକୁ ସାଷ୍ଟମ କରି ବା ଚେତା କରାଇ ଘରକୁ ନେଲେ। ଏ ଘଟଣାଟା ପ୍ରାୟ ସେ ଅଞ୍ଚଳରେ, ଆମ ଏଇ ଅଞ୍ଚଳରେ ଅତି ଆଶ୍ଚର୍ଯ୍ୟ ଭାବରେ ପ୍ରଚାରିତ ହେଲା। ଆଚ୍ଛା, ସେତେବେଳର ଜମିଦାର, ବାଲିକୁଦା ଅଞ୍ଚଳର ବାଲିକୁଦା ନିବାସୀ କାନୁନଗୋ ବଂଶର ଜମିଦାର, ସେ ଘଟଣା ଶୁଣି ପାଖକୁ ଆସିଲେ। ଠାକୁରାଣୀକି ଦର୍ଶନ କରି ଏ ଅସମ୍ଭବ ଘଟଣା ବାବଦରେ ତର୍ଜମା କଲେ। ତର୍ଜମା କରି ଠାକୁରାଣୀ ଆଗରୁ ନାରାୟଣୀ ଥିଲେ ଏବଂ ଚର୍ଚ୍ଚିକା, ଏ ଦୁଇ ଠାକୁରାଣୀଙ୍କ ନାମରେ 16 ଏକର ଜମି ଖଞ୍ଜିଲେ। ସତରେ ଆଜ୍ଞା, ମା ଚର୍ଚ୍ଚିକାଙ୍କର ମହିମା ଅବର୍ଣ୍ଣନୀୟ। ମା ଯେ ସର୍ବଶକ୍ତିମୟୀ, ତାହା ଏଇ ମା ଚର୍ଚ୍ଚିକାଙ୍କ ମହିମାରୁ ହିଁ ଜଣାପଡେ। ଯଦି ଆମର ଏ ଭକ୍ତିମୟ ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ମା ଚର୍ଚ୍ଚିକାଇ।